ଗୋଟେ ଜିନିଷ ମୁଁ ଦେଖିଲି, ଏଇଟା ଦେଖନ୍ତୁ କ'ଣ ଅଫିସ୍ ରହିଛି ଏଠି, ତ ଟୋଟାଲ୍ ବଙ୍ଗଳାରେ ଲେଖା ହେଇଛି। ତ ଆମ ସେପଟେ ଯଦି ଆମର ଓଡ଼ିଶାରେ ହେଇଥାନ୍ତା ତ ଓଡ଼ିଆରେ ପ୍ଲସ୍ ଇଂଲିଶରେ ବି ଲେଖା ହେଇଥାନ୍ତା। ତ ମୁଁ ତ ବୁଝିପାରୁନି ଏଇଟା କ'ଣ ଅଫିସ୍ ରହିଛି। ତ ଆପଣମାନେ ଯଦି ବଙ୍ଗଳା ପଢ଼ିଛନ୍ତି ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଅଛି ଏବେ ୱେଷ୍ଟ ବେଙ୍ଗଲରେ, ଦେଖିପାରୁଥିବେ ଏପଟେ ବଙ୍ଗଳାରେ ସବୁ ଲେଖା ହେଇଛି। ଆଉ ଏଠି ଏ ଜାଗାର ନାଁ ହେଉଛି ଗଡ଼ଖେଲାର, ଆଉ ବାକି ରହିଛି ଆମ ବୋଲେରୋ। ଏଠି ଆଜି ପ୍ରବଳ ଗରମ ଦେଖିପାରୁଥିବେ, ଏଠି ପୁରା ବାଉଁଶ ଗଛ, ପୁରା ଗାଁ ଲୋକାଲ ଗାଁ ଏଠି। ଆଉ ଏଠି ମୁଁ ଆସିଛି, ଲୋକ ନେଇକି ଭଡ଼ାରେ ଆସିଛି, ଆଉ ଏଠିକାର ସିନ୍ ଦେଖାଇ ଦେଉଛି ମୁଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆସିଛି ଏବେ ୱେଷ୍ଟ ବେଙ୍ଗଲ, ଆଉ ଏଇଟା ଆମର ବର୍ଡ଼ର ପାଖାପାଖି। ତ ଏଠୁ ଆମର ସୀମା ରହିଛି, ଆମର 10 କିଲୋମିଟର ଭିତରେ ହେବ ଆମର ଓଡ଼ିଶା ସୀମା। ତ ମୁଁ ଏବେ ଅଛି ବେଙ୍ଗଲରେ, ଆଉ ଦେଖିପାରୁଥିବେ ଇଆଡ଼େ ପୁରା ଫଙ୍କା ଜାଗା, ବିଲ ଏରିଆ। ତ ଆଉ ବେଙ୍ଗଲରେ ଚାଷ ବହୁତ ହୁଏ, ତ ଟିକେ ପାଣି ଏ ବର୍ଷ ବର୍ଷା ପଛେଇଯାଇଛି, ଟିକେ ବର୍ଷା ଏବେ ହେଇନାହିଁ, ବର୍ଷା ପାଇଁ ଚାଷ ଟିକେ ରହିଯାଇଛି, ବାକି ମାନେ ଚାଷ ପଛୁଆ ହେଇଗଲାନି। ତ ବର୍ଷା ହେଲା ପରେ ଚାଷ କାମ ଆମ ଓଡ଼ିଶା ପାଖରୁ ଆଗ ହୁଏ ଏଠି। ଆଉ ଦେଖନ୍ତୁ ଇଆଡ଼ ସିନ୍ ବି ମସ୍ତ ରହିଛି, ଏପଟେ ଦେଖନ୍ତୁ ଆମ ଏପଟୁ ଚାଲି ଚାଲି ଆସିଲି। ଆଉ ଏପଟେ ଯଦି ଦେଖାଯିବ ଆମର ଏପଟେ ଯେଉଁ ରାସ୍ତା ଯାଇଛି, ଇଏ ବାଲିଗଡ଼ିଆକୁ ବାଲିଗଡ଼ିଆ ରାସ୍ତାକୁ ଟଚ୍ କରୁଛି ଆମର ବାଁଶକୁଠି, ବାଁଶକୁଠିରୁ ଲେଫ୍ଟ ଗଲେ ବାଲିଗଡ଼ିଆ, ଆଉ ରାଇଟ୍ ଯିବା ଯଦି ଆମେ ଓଡ଼ିଶା ପହଞ୍ଚିଯିବୁ। ଆଉ ଆମେ ତ ଏବେ ମୁଁ ଚେଷ୍ଟା କରୁଛି ଭିଡ଼ିଓ ବନେଇବା ପାଇଁ, ତ ବହୁତ ଦିନ ହେଲା ଭିଡ଼ିଓ ବି ଆସିନାହିଁ, ଆଉ ସର୍ଟ ଭିଡ଼ିଓ ଗୋଟେ ଦୁଇଟା ମୁଁ ଅପଲୋଡ଼ କରିଦେଉଛି, ଆଉ ତା ପାଇଁ ମୁଁ ଦୁଃଖିତ ମୋ ଭିଡ଼ିଓ ଆସିପାରୁନାହିଁ। ତ ମୁଁ ବହୁତ ଚେଷ୍ଟା କରୁଛି ଆପଣମାନଙ୍କୁ, ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଭିଡ଼ିଓ ଆସିବ। ଆଉ ମୋ ଚ୍ୟାନେଲ୍କୁ ପ୍ରଥମ ଥର ପାଇଁ ଭିଜିଟ୍ କରି ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ସର୍ବପ୍ରଥମ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନ୍କୁ ଅଲ୍ କରିଦେବେ, ଭିଡ଼ିଓଟା ଭଲ ଭଲ ଲାଇକ୍ କରିଦେବେ, ଆଉ କମେଣ୍ଟ ବକ୍ସରେ ଜଣେଇବେ ଆପଣଙ୍କ ମତାମତ। ତ ଫ୍ରେଣ୍ଡସ୍, ଆଜି ତ ଆମେ ଏବେ ଆସିଥିଲୁ ଦିନ 11ରେ, ଆଉ ଏବେ ଖିଆପିଆ କରି ଟିକେ ମୁଁ ଏପଟେ ବୁଲାବୁଲି କରି ଭିଡ଼ିଓ ସୁଟ୍ କରୁଛି, ଆଉ ଯିବୁ ଏବେ ପଳେଇବୁ, ଆଉ ଘଣ୍ଟେ 2 ଘଣ୍ଟା ପରେ ବାହାରିଯିବୁ। ଆଉ ଏଟକା ସିନ୍ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ ନିଶ୍ଚୟ। ତ ଦେଖନ୍ତୁ ଏଟକା ସିନ୍ ରହିଛି ଏମିତି କିଛି, ଆଉ ଦେଖିପାରୁଥିବେ ପାଗ ଟିକେ ମେଘୁଆ କରିଛି, ଆଜି ପ୍ରବଳ ଗରମ, ଆଉ ଏବେ ଟିକେ ଭିଉ ମସ୍ତ ଆସୁଛି। ଆଜି ଗରମ ଯୋଗୁଁ ଯେହେତୁ କାଲି ରାତି ମୁଁ ବାହାଘର ଯାଇଥିଲି, ରାତି ବି ଶୋଇନାହିଁ, ତ ଆଜି ଗରମ ପାଇଁ ମୁଁ ଶୋଇପାରିନାହିଁ, ଗାଡ଼ି ଭିତରେ ବସିଥିଲି। ଏବେ ଦେଖନ୍ତୁ ମସ୍ତ ସିନ୍ ଅଛି, କିନ୍ତୁ ଏପଟେ